ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଟ୍ଟାମୁଣ୍ଡାଇର ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମା ବର୍ମା। ପିଲାମାନେ, ଆଜି ଆମେ ସଂସ୍କୃତ ବ୍ୟାକରଣ ପଢ଼ିବା। ପୂର୍ବ କାଳାଂଶରେ ଆମେ ଣତ୍ୱବିଧି ପଢ଼ିଥିଲେ, ସମସ୍ତଙ୍କର ମନେ ଥିବ। ଆଚ୍ଛା କହିଲ, ଣତ୍ୱବିଧି କ'ଣ? ନ ସ୍ଥାନରେ ଣ ହେବା, ନ ସ୍ଥାନରେ ମୂର୍ଦ୍ଧନ୍ୟ ହେବା ପାଇଁ ହେବାର ଯେଉଁ ନିୟମ ବା ବିଧି, ତାକୁ ଣତ୍ୱବିଧି କୁହାଯାଏ। ତାର ନିୟମ ଗୁଡ଼ିକ ପୂର୍ବ ଅନଲାଇନ୍ କାଳାଂଶରେ ଆମେ ପଢ଼ିଥିଲେ। ଆଜି ପଢ଼ିବା ଷତ୍ୱବିଧି। ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ଷତ୍ୱବିଧି କୁହାଯାଏ। ବିଧି ଶବ୍ଦର ଅର୍ଥ ହେଲା ବିଧାନ ବା ନିୟମ। ଯେଉଁ ନିୟମ ଦ୍ୱାରା ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ସ ହୁଏ, ତାହାକୁ ଷତ୍ୱବିଧି କୁହାଯାଏ। ତାହେଲେ କ'ଣ କ'ଣ ଥିଲେ, କେଉଁ କେଉଁ ବର୍ଣ୍ଣ ପୂର୍ବରୁ ଥିଲେ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବ, ତାକୁ ଆଜି ପଢ଼ିବା। ଦେଖିବା, ଅ ଆ ଭିନ୍ନ ସ୍ୱରବର୍ଣ୍ଣ, କ ବର୍ଗର ବର୍ଣ୍ଣ ଏବଂ ରୁକାର ପରବର୍ତ୍ତୀ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ସ୍ୱରବର୍ଣ୍ଣ ଅ ପାଖରୁ ଔ ପର୍ଯ୍ୟନ୍ତ ଅଛି। ଅ ଆକୁ ଛାଡ଼ିଦେଲେ ଅବଶିଷ୍ଟ ସ୍ୱରବର୍ଣ୍ଣ, ଅର୍ଥାତ୍ ଇ ପାଖରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଏବଂ କ ବର୍ଗର ବର୍ଣ୍ଣ। କ ବର୍ଗର ପାଞ୍ଚଟି ବର୍ଣ୍ଣ, କ, ଖ, ଗ, ଘ ଆଉ ଉଣ। ଏ କ ବର୍ଗର ପାଞ୍ଚଟି ବର୍ଣ୍ଣ, ତତ୍ ସହିତ ରକାର ର ପରବର୍ତ୍ତୀ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ଉଦାହରଣ ଦେଖିବା, ହରିଷୁ। ହରି ଶବ୍ଦର ସପ୍ତମୀ ଏକବଚନ ହେଲା ହରିଷୁ। ଏଠି ହରି ହେଲା ପ୍ରାତିପଦିକ ବା ମୂଳ ଶବ୍ଦ, ସେଥିରେ ସୁ ଲାଗିଛି ପ୍ରତ୍ୟୟ। ହରିଯୁକ୍ତ ସୁ, ହରିଷୁ। ଏଠି ହର୍ଷିକାର ଅଛି, ହର୍ଷି ପରବର୍ତ୍ତୀ ଦନ୍ତେଶ ଅଛି, ତେଣୁ ଦନ୍ତେଶର ମୂର୍ଦ୍ଧନ୍ୟ ହେଇଛି। ସେଭଳି ପିତୃଯୁକ୍ତ ସୁ। ପିତୃ ଶବ୍ଦର ସପ୍ତମୀ ବହୁବଚନ ହେଲା ପିତୃସୁ। ପିତୃ ଆଉ ସୁ ପ୍ରତ୍ୟୟ ଯୋଗ କରାଯାଇଛି। ସେମିତି ଗୋସୁ, ବାକ୍ଷୁ। ବାକ୍ ଶବ୍ଦର ସପ୍ତମୀ ଏକବଚନ ହେଲା ବାକ୍ଷୁ ଇତ୍ୟାଦି। ସେମିତି ମୁମୂର୍ଷୁ, ଚିକିତ୍ସା, ଏଇଭଳି କିଛି ଶବ୍ଦ ଅଛି ଯାହାର ଦନ୍ତେଶ ସ୍ଥାନରେ ଏଇ ନିୟମ ଅନୁସାରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଉଛି। ତେବେ ଆଉ କେଉଁଠି ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହୁଏ, ଦେଖିବା। ଉକ୍ତ ସକାରର ପୂର୍ବରେ, ଯେଉଁ ଦନ୍ତେଶ ପୂର୍ବରୁ ଯଦି ଅନୁସ୍ୱାର ଥାଏ, ବିସର୍ଗ ଥାଏ କିମ୍ବା ସେ ମୂର୍ଦ୍ଧନ୍ୟ ଥାଏ, ତେବେ ମଧ୍ୟ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହୁଏ। ଯେମିତି ଉଦାହରଣ ଦେଖିବା, ସର୍ପିଂସି। ସର୍ପିନ୍ ଯୁକ୍ତ ସି। ଏଠି ସର୍ପିନ୍ ନ ହଳନ୍ତରୁ ଏଠି ଅନୁସ୍ୱାର ହେଇଛି। ସର୍ପିନ୍ ଯୁକ୍ତ ସି, ସର୍ପିଂସି। ସେଗୁଡ଼ା ହବିଂ ଯୁକ୍ତ ସି, ହବିଂସି, ମୂର୍ଦ୍ଧନ୍ୟ ହେଇଛି। ସର୍ପିସ୍ ଯୁକ୍ତ ସୁ, ସର୍ପିସୁ। ଏଠି ଅନୁସ୍ୱାର ଅଛି, ପ୍ରଥମେ ଏଠାରେ ଅନୁସ୍ୱାର ଅଛି, ଏଠି ମଧ୍ୟ ଅନୁସ୍ୱାର ଅଛି ଆଉ ଏଠି ସହଳନ୍ତ ଅଛି। କେଉଁଠି କେଉଁଠି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହୁଏ ନାହିଁ, ସେ ଦନ୍ତେଶ ରହେ? ପଦାନ୍ତ। ପଦାନ୍ତ ମାନେ ପଦଯୁକ୍ତ ଅନ୍ତ, ପଦାନ୍ତ ଅର୍ଥାତ୍ ପଦ ଶେଷରେ। ପଦ ଶେଷରେ ଥିବା ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହୁଏ ନାହିଁ। ଯଥା ଅଗ୍ନିସ୍ତୁତ ତତ୍ର, ଅଗ୍ନିସ୍ତତ୍ର। ଏଠି ଅଗ୍ନିସ୍ ଶବ୍ଦ, ଅଗ୍ନିହି ଶବ୍ଦ, ମୂଳ ଶବ୍ଦ ହେଲା ଅଗ୍ନିହି। ବିସର୍ଗର ସଜାତ ବିସର୍ଗ, ଏଇଟା ବିସର୍ଗର ସ ହେଇଛି। ଅଗ୍ନିସ୍ ଯୁକ୍ତ ତତ୍ର, ଏଠି ପଦ ଶେଷରେ ଥିବାରୁ ସହନ ଏଠି ମୂର୍ଦ୍ଧନ୍ୟ ନ ହୋଇ ସନ୍ଧି ନିୟମ ଅନୁସାରେ ଅଗ୍ନିସ୍ତତ୍ର ହେଇଛି। ସନ୍ଧି ନିୟମ ଅନୁସାରେ ତ ବାହାରିକି ଅଗ୍ନିସ୍ତତ୍ର ଲେଖାଗଲା। ଏଠି ଆଉ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ସ ହେବ ନାହିଁ, ଯେହେତୁ ପଦାନ୍ତ, ପଦ ଶେଷରେ ଅଛି। ଏ ଦନ୍ତେଶ୍ୱରଟି ଯେହେତୁ ପଦ ଶେଷରେ ଅଛି, ତେଣୁ ତାହାର ମୂର୍ଦ୍ଧନ୍ୟ ହେବ ନାହିଁ। ଆଉ କେଉଁଠି ହୁଏନି ନା, କେତେକ ପ୍ରତ୍ୟୟ ଅଛି ଯେଉଁ ପ୍ରତ୍ୟୟର ସଟା ମୂର୍ଦ୍ଧନ୍ୟ ହୁଏ ନାହିଁ। ସାତ ପ୍ରତ୍ୟୟ, ବିଶେଷ କରି ସାତ ପ୍ରତ୍ୟୟ। ସାତ ପ୍ରତ୍ୟୟର ସ ସ୍ଥାନରେ ମୂର୍ଦ୍ଧନ୍ୟ ହୁଏ ନାହିଁ। ଯେମିତି ଧୂଳିସାତ, ଆତ୍ମସାତ, ଅଗ୍ନିସାତ, ଏଗୁଡ଼ିକ ସାତ ପ୍ରତ୍ୟନ୍ତ। ସାତ ପ୍ରତ୍ୟୟ ଯେଉଁ ପଦରେ ଯୁକ୍ତ ହୋଇଥାଏ ବା ଯେଉଁ ଶବ୍ଦରେ ଯୁକ୍ତ ହୋଇଥାଏ, ସେଠି ସାତ ପ୍ରତ୍ୟୟର ସଟା ମୂର୍ଦ୍ଧନ୍ୟ ହୁଏ ନାହିଁ। ମନେ ରଖିବା ସମସ୍ତେ। ପ୍ରଥମେ ଆଉ ଥରେ ଦେଖିଦେବା ନିୟମ ଗୁଡ଼ିକ ଖାଲି। ଅ ଆ ଭିନ୍ନ ସ୍ୱରବର୍ଣ୍ଣ ଦେଖିବା ପିଲାଏ। ଆଉ ଗୋଟେ ଉଦାହରଣ ମୁଁ ଏଠି ଲେଖୁଛି, ଲତାସୁ। ଲତାସୁ, ଏଠି ଆକାର ଥିବାରୁ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହୋଇନାହିଁ, ଯେହେତୁ ଏଠି ଆକାର ଅଛି। ଲତାସୁ। ସେଭଳିଆ ବିଦ୍ୟାସୁ। ବିଦ୍ୟାସୁ, ଏଠି ମୂର୍ଦ୍ଧନ୍ୟ ହେବ ନାହିଁ। କାହିଁକି ନା ଏଠି ଆ ଥିବାରୁ। କୁହାଯାଇଛି ଆରମ୍ଭରୁ, ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ। ତେଣୁ କିନ୍ତୁ ନଦୀସୁ, ନଦୀସୁ ଏଠି ମୂର୍ଦ୍ଧନ୍ୟ ସ ହେବ, କାହିଁକି ନା ଏଠି ଇ ସ ପୂର୍ବରୁ ଇ ଅଛି। ଯେଉଁଠି ଅ ଆଉ ଆ ଥିବ, ସେଠି ତା ପରବର୍ତ୍ତୀ ସ୍ୱର ମୂର୍ଦ୍ଧନ୍ୟ ସ ହେବ ନାହିଁ। କିନ୍ତୁ ଇ ପାଖରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଥିଲେ ତା ପରବର୍ତ୍ତୀ ଦନ୍ତ୍ୟ ସ୍ୱର ମୂର୍ଦ୍ଧନ୍ୟ ସ ହେଇଛି। ଏବେ କିଛି କେତେ ଗୁଡ଼ିଏ କାର୍ଯ୍ୟକ୍ଷେତ୍ର ତୁମମାନଙ୍କ ପାଇଁ ଅଛି। ଏଇଟାକୁ ସଂଶୋଧନ କରିବା। ଏଠି ସଂଶୋଧନ କୁରୁ। ବିଦ୍ୟାସୁ, ଲତାସୁ, ନଦୀସୁ, ଅଗ୍ନିସାତ, ପୁରସ୍କାର, ପରିଷ୍କାର, ଗ୍ରାମେଷୁ, ଏଗୁଡ଼ିକ ହୋମୱାର୍କ ଖାତାରେ ଘରେ ଅଭ୍ୟାସ କରିବା ଆଉ ଭଲ ଭାବରେ ବୁଝିବା। ଏଇଟା ସତ୍ୱବିଧି ଆଉ ଣତ୍ୱବିଧି, ଏଗୁଡ଼ିକ ଜାଣିଲେ ତୁମର ଯେଉଁ ଶବ୍ଦ ଲେଖୁଛ, ଆମେ ଯେଉଁ ପଦ ଲେଖୁଛନ୍ତି, ସେଥିରେ ଅଶୁଦ୍ଧି ରହିବ ନାହିଁ। ଆମେ ଜାଣିପାରିବା କେଉଁ ସନ୍ଧି ହେଉ ବା ଯେକୌଣସି ପଦ ଲେଖିଲା ବେଳେ ଆମର ବନାନ ଅଶୁଦ୍ଧି